ହାଏ ମାମୁ, କେମିତି ଅଛ ତମେ? ଭଲ ଅଛି ରେ ଭଣଜା, ବହୁତ ଭଲ ଅଛି। ଆଉ ସବୁ ଖବର ଭଲ? ହଁ ରେ ଭଣଜା, ଭଗବାନଙ୍କ ଦୟାରୁ ମୁଁ ଭଲରେ ଅଛି, ଆମ ପରିବାର ମଧ୍ୟ ଭଲରେ ଅଛି। ତୁ ଏବେ ତ ଯାହା ଦେଖୁଛୁ, ମହାମାରୀ କରୋନା ସାରା ବିଶ୍ୱକୁ ବିଗାଡ଼ି ଦେଲାଣି ରେ। କିଏ ଯେମିତି ଘରୁ ନ ବାହାରନ୍ତୁ, ଯଦି ଦରକାର ପଡ଼େ ଘରୁ ବାହାରୁଛ ତାହେଲେ ମାସ୍କ ନେଇ ଯାଆନ୍ତୁ। ତୁ ଠିକ କଥା କହିଛୁ, ଆମେମାନେ ମଧ୍ୟ ସରକାରଙ୍କ ନିୟମକୁ ମାନିବା କଥା। ହଁ ମାମୁଁ, ତାହେଲେ ଯାଇ ଆମ ଦେଶ କରୋନାରୁ ମୁକ୍ତି ପାଇପାରିବ।